Hi guys, welcome to my vlog. ସକାଳୁ ସକାଳୁ ମୁଁ ବାହାରିଲି ଗୋଟେ ଡେଷ୍ଟିନେସନ୍କୁ, ଯେଉଁଟା ଆଗକୁ ଆପଣ ଜାଣିବେ। ବସ୍ରେ ପୁରା ଫୁଲ୍ ଲୋକ। ମୁଁ ବି ବସ୍ରେ ବହୁତ ନିଦ ଲାଗିଲା, ଶୋଇପଡ଼ିଲି। ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନ୍, ଯେଉଁଟାକି ହେଲା ପୁରୀ। ସକାଳୁ ସକାଳୁ ଭୋର ପୁରା ଗାଧେଇ ପାଧେଇ ମୁଁ ବାହାରି ଯାଇଛି ପୁରୀ। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲୁଛି ପୁରୀ। ବହୁତ ଭୋକ ହେଲା, ଟିକେ ଦହିବରା ଖାଇଦେଇକି ମୁଁ ମୋର ଚାଲିଲି ଗାଡ଼ିରେ। ଫୋନ୍, ଜୋତା ପତ୍ର ଥୋଇ ଦେଇକି ଆମେ କଲୁ ଶ୍ରୀମନ୍ଦିରକୁ ଏଣ୍ଟ୍ରି। ଏବେ ଦେଖନ୍ତୁ, ମୋ ପୂଜା ସରିଛି, ଆପଣମାନଙ୍କୁ ମୁଁ ନେଇ ଚାଲୁଛି କେମିତି ଶ୍ରୀମନ୍ଦିର ଆଗରେ। ଦେଖନ୍ତୁ, ଟେଣ୍ଟ ହେରିଆ ସବୁ ବନ୍ଧା ହେଇଛି। ଏଇଠି ଆମେ ଲାଇନ୍ ଲଗେଇଥିଲୁ, 2 ଘଣ୍ଟା ଛିଡ଼ା ହେଲୁ, ତାପରେ ଦର୍ଶନ କଲୁ। ଦେଖନ୍ତୁ, ପୁରୀ ସାଙ୍ଗରେ ମାନେ ଜଗନ୍ନାଥଙ୍କୁ ଦେଖା କରି ବହୁତ ପିସ୍ ଲାଗିଲା। ଓଫୋ, ମାନେ ମନ ମୋର କ'ଣ ହେଇଯାଉଥାଏ, ବଢ଼ିଆ ଲାଗିଲା। ଦେଖନ୍ତୁ, ନେତ୍ରବାନା ଉଡ଼ୁଛି। ଓହୋ, ଅଟୋ ଧରିକି ମୁଁ ଚାଲିଲି ସି ବିଚ୍। ସି ବିଚ୍ ଗଲାବେଳକୁ ବହୁତ ସାରା ମାର୍କେଟ ପଡ଼ିଲା। ମାର୍କେଟରେ ଦେଖୁନାହାନ୍ତି, କେତେ ବଢ଼ିଆ ବଢ଼ିଆ ଜିନିଷ। ଆ ମନ ମୋର କ'ଣ ହେଇଯାଉଥାଏ। ଶଙ୍ଖ, ଜଗନ୍ନାଥଙ୍କ ବ୍ୟାଗ୍ସ, ଜଗନ୍ନାଥଙ୍କର ଟି ସାର୍ଟ, କେତେ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ ଜିନିଷ। ଜଗନ୍ନାଥ ଦର୍ଶନ ପରେ ସି ବିଚ୍ଟା ଯିବା ହେଲା ନେସେସରି, ନ ଗଲେ ନ ହୁଏ। ମାନେ ପୁରୀ ଆସିଛ, ପୁଣି ସି ବିଚ୍ ଯାଇନ? ତା ଦେହରେ ପୁଣି ମୁଁ ରାସ୍ତାରେ ଖଜା ଦେଖିଲି। ଓହୋ, ଖଜା ଦେଖି ତ ମୋ ଲୋଭ ବଢ଼ିଯାଉଥାଏ। ଆଉ କେତେ ବଢ଼ିଆ ବଢ଼ିଆ ଖଜା ହେଇଛି, ମୁଁ ଖାଲି ଖାଇବି। ଏଇଠି ଦେଖନ୍ତୁ, ବ୍ୟାଗ୍ସ, ଚେନ୍ସ ହେଲା, ଲକେଟ୍, ମୁଦି, ସବୁ ଜଗନ୍ନାଥଙ୍କ ଥିମ୍ ଉପରେ। ଆଉ ସ୍ପେଶିଆଲି ମୋତେ ବହୁତ ଭଲ ଲାଗିଲା ପୁରୀର ହ୍ୟାଣ୍ଡଲୁମ୍ କାମ ଉପରେ। ହ୍ୟାଣ୍ଡଲୁମ୍ କାମ ତାଙ୍କର ଏତେ ବଢ଼ିଆ, ମୋତେ ଇଚ୍ଛା ହେଉଥାଏ ମୁଁ ସବୁ ଡ୍ରେସ୍ ନେଇଯାଆନ୍ତି କି। ଭାରି ବଢ଼ିଆ ଲାଗୁଥାଏ ମୋତେ ହ୍ୟାଣ୍ଡଲୁମ୍ କାମ। ଏମିତି ଦେଖି ଦେଖି, ଦୋକାନ ସବୁ ଦେଖି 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 ଦେଖି, ତାପରେ ମୁଁ ଫାଇନାଲି ପହଞ୍ଚିବି ଏବେ ସି ବିଚ୍କୁ ଅନେଇକି ବସିଲି। ସି ବିଚ୍ରେ ମୁଁ ପହଞ୍ଚିଗଲି। ବହୁତ ଭିଡ଼ ଥିଲା ଏଣ୍ଟ୍ରିରୁ। ଏତେ ଭିଡ଼ରେ ମୋ ବାପା କହିଲେ, "ଏଇଠି ଛିଡ଼ା ହୁଅ।" ସେଇଠୁ ଗଲା, ଆମେ ଆମର ଖେଳିଲୁ। ହେଲେ ମୋତେ ଗୋଟେ ଫାଙ୍କା ଜାଗା ଦରକାର ଥିଲା। ଦେଖୁନାହାନ୍ତି, ମୁଁ କେମିତି ପାଣିରେ ଟୁଙ୍ଗ ଟୁଙ୍ଗ ହେଉଛି, ଦେଖିଲେ? ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। କେତେ ଭିଡ଼ ବାପରେ! ସି ବିଚ୍ରେ ସମସ୍ତେ ଗାଧୋଉଛନ୍ତି, ହେଲେ ମୁଁ କ'ଣ କରିବି? ସକାଳୁ ତ ମୁଁ ଗାଧୋଇ ସାରିଛି। ଏଇଠି ଦେଖନ୍ତୁ, ମୁଁ ପାଣିରେ କେମିତି ଟୁଙ୍ଗ ଟୁଙ୍ଗ ହେଇ ଖେଳୁଛି। ଆମ ହାତୀକୁ ଦେଖନ୍ତୁ, କେମିତି ଖେଳୁଛି। ଦେଖିନୁ, ୱେଭ୍ସ ଦେଖିକି ଡରିକି ପଳେଇ ଆଇଲା। ପୁଣି ଥରେ ଟୁଙ୍ଗ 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 ହେଇ ଚାଲିଗଲା। ଏବେ ଖେଳୁଛି, ତା ଉପରେ କୁଦି ପକାଉଛି। ସେ ଭାବୁଛି ଏଇଟା ବୋଧେ ମୁଁ କୁଦିଦେଲେ ସେ ଦବିଯିବ। ଆଉ ଏମିତି ହେଇ ଖେଳିଲା। ଆମେ ଦୁଇ ଭଉଣୀ କଚ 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 ହେଇ ଖେଳିଲୁ। ତାପରେ ଭୋକ ହେଲା, କାକୁଡ଼ି ଖାଇଲି, ତାପରେ ମଟର ବି ଖାଇଲି। ମିକ୍ସଚର୍ କେତେ ପକେଇଲି, ଦୋକାନୀକୁ ମାଗି ମାଗି ମିକ୍ସଚର୍ ପକେଇକି ମଟର ଖାଇଲି। ତାପରେ ମୁଁ ଫାଙ୍କା ପଟକୁ ଗଲି। ସି ବିଚ୍ର ଫାଙ୍କା ପଟକୁ ଯାଇ ଦୁଇଟା ତିନିଟା ସ୍ଲୋମୋ ବାଡ଼େଇ ଦେଲି। ଯେତେ ଯାହା ହଉ, ରିଲ୍ସ ଆଉ ସ୍ଲୋମୋ ଜରୁରୀ ନା। ଏମିତି କରିକି ତାପରେ ମୁଁ ଗଲି ମାର୍କେଟିଂ ପାଇଁ। ଏଇଠି ମୋତେ ଏଇ ଶଙ୍ଖର ବ୍ରେସଲେଟ୍ ବହୁତ ବଢ଼ିଆ ଲାଗିଥିଲା। ସେଇଥିପାଇଁ ମୋ କଲିଗ୍ସମାନଙ୍କ ପାଇଁ ମୁଁ ଶଙ୍ଖର ବ୍ରେସଲେଟ୍ କିଣିଲି। ଶଙ୍ଖର ବ୍ରେସଲେଟ୍ କିଣିକି ଗୋଟେ ମିରର୍ କିଣିଲି। ତାପରେ ଶଙ୍ଖା କିଣିଲି ମୋ ମମି ପାଇଁ, ସିନ୍ଦୁର ବି ମୋ ମମି ପାଇଁ କିଣିଲି। ତାପରେ ଭୋକ ହେଲା ପୁଣି। ପୁଣି ଗଲି ଶ୍ରୀମନ୍ଦିର ଆଗରେ କ୍ଷୀରସାଗର ଖାଇଲି। ଏବେ ହନୁମାନ ଆରତି ଦେଖି ମୁଁ ଗଲି ଖଜା କିଣିବାକୁ। ବାପା ମୋତେ ଖଜା କିଣିଦେଲେ। ଇଏ ଖଜା ମୋ ଫେଭରେଟ୍। ତାପରେ ଶ୍ରୀମନ୍ଦିରରୁ ବିଦାୟ ନେଇକି ମୁଁ ଚାଲିଲି ଖାଇବାକୁ। ଲଞ୍ଚରେ ଖାଇଲି ଭାତ, ଭେଜିଟେବୁଲ୍ସର ତରକାରୀ, ଭେଜିଟେବୁଲ୍ସ ଭଜା। ଭଲ ଲାଗିଲାନି। ସେଇଥିପାଇଁ ମୁଁ କ'ଣ କଲି, ଆଚାର ଟିକେ ଟିକେ ଲଗେଇ ଖାଇ। ତାପରେ ପନିର ଆଉ ମସରୁମ୍ ବି ଆସିଲା। ସମସ୍ତେ ଜାଣିଦେଲେ କି ମୋତେ ଭଲ ଲାଗୁନି, ସେଇଥିପାଇଁ ପନିର ଆଉ ମସରୁମ୍ ବି ମଗାଇ ଖାଇଲି। ତାପରେ ଚାଲିଲି ମୁଁ ମୋର ଗାଡ଼ିରେ ବସେଇକି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ପହଞ୍ଚିଗଲି। ସେଥିର ଭ୍ୟୁ ଦେଖି ଆହୁରି ମନମୁଗ୍ଧ ହେଇଗଲା। ଜଗନ୍ନାଥ ଦର୍ଶନ ପରେ ଶିବ ଦର୍ଶନ, ଆହା ଆହା, କି ଆନନ୍ଦ! ମାଙ୍କଡ଼ମାନଙ୍କୁ ଦେଖିଲି ସେଇଠି ଟୁଙ୍ଗ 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 ହେଇ ଚାଲୁଥିଲେ, ପୁରୀର ସବୁଆଡ଼େ ମାଙ୍କଡ଼। ତାପରେ ମୋତେ ଭୋକ ହେଲା, ପୁଣି ମୁଁ ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇକି ପୁରୀଠୁ ମୁଁ ବିଦାୟ ନେଇଗଲି। Bye bye, thank you all. କେମିତି ଲାଗିଲା, ଟିକେ କମେଣ୍ଟରେ ମୋତେ ସିଓର କହିବେ। Thank you.